ଏଇ ରବିବାର ସନ୍ଧ୍ୟା 6:30ରେ ମାନେ ମେ 7 ତାରିଖରେ ଧୋକା ରିଲିଜ୍ ହେବା ପାଇଁ ଯାଉଛି। ବହୁତ ହି ବଢ଼ିଆ କନସେପ୍ଟ ଆଣ୍ଡ ଆପଣମାନେ ଦେଖିଲେ ବହୁତ ହି ମଜା ନେବେ। ମୁଁ କହିବିନି କି ନାଇଁ ବହୁତ ଇମୋସ୍ନାଲ୍ ହେବେ କି କ'ଣ, ବଟ୍ ବହୁତ ମଜା ଆସିବ ଦେଖିଲେ। କାହିଁକିନା ଗୋଟେ ରିଭେଞ୍ଜଫୁଲ୍ ଷ୍ଟୋରି ଯେଉଁଟାକି ରଜନୀ ସାର୍ ଲେଖିଛନ୍ତି ସ୍କ୍ରିପ୍ଟରେ, ଆଣ୍ଡ ଗୀତ ବି ଯେଉଁ 2ଟା ସୁଟ୍ ହେଇଛି ସେ ବହୁତ ସୁନ୍ଦର ହେଇଛି, ଯେଉଁଟାକି ଅଲରେଡ଼ି ଇନଷ୍ଟାଗ୍ରାମରେ ଆସିଗଲାଣି, ଦସ୍ତଖତ ଦେଇସାରିଛି। ତ ଆପଣମାନଙ୍କର ଦସ୍ତଖତ ଆମ ହାର୍ଟରେ ଦରକାର, ତ ଆପଣମାନେ ଦେଖିକି ଆମକୁ ନିହାତି ରିପ୍ଲାଏ କରିବେ। ଯେଉଁ 2ଟି ଗୀତ ହେଇଛି ବହୁତ ସୁନ୍ଦର ହେଇଛି, ତ ବାକି ରହିଲା ଷ୍ଟୋରି ପାର୍ଟ, ତ ଯେଉଁଟାକି ଆପଣମାନେ ଦେଖିଲେ ନିହାତି ଜାଣିପାରିବେ ଆଣ୍ଡ ରିଭ୍ୟୁ ବି ଦେବେ। ଆଇ ଆମ୍ ଡ୍ୟାମ୍ ଶ୍ୟୋର୍ କି ବହୁତ ଭଲ ହେଇଛି ଷ୍ଟୋରି। ମତେ ଲାଗୁଛି ଦେଖିଲେ କି ମୁଁ ଧୋକା ଦେଇଥିବି, ବଟ୍ କିଛି କହି ହେଉନି, କିଛି ବି କିଏ ବି କାହାକୁ ଧୋକା ଦେଇପାରେ, ବଟ୍ ଧୋକା ତ ଦେଇଛି, ବଟ୍ କିଏ ଦେଇଛି ସେଇଟା ଆପଣ ଷ୍ଟୋରି ଦେଖିବାକୁ ପଡ଼ିବ, ଫିଲ୍ମ ଦେଖିବାକୁ ପଡ଼ିବ। ଧୋକା ଦ ରିଭେଞ୍ଜ ଅଫ୍ ଲଭ୍, ଦି ଗେମ୍ ଅଫ୍ ଲଭ୍, ସେଇଟା ସଣ୍ଡେ ଦିନ ହିଁ ଆପଣ ପ୍ରୁଭ୍ ହେଇଯିବେ କିଏ କାହାକୁ ଧୋକା ଦେଇଛି। ବଟ୍ ଷ୍ଟିଲ୍ ଆପଣମାନେ କନଫ୍ୟୁଜ୍ ରହିବେ କି କାଳେ ମୁଁ ଧୋକା ଦେଇଥିବି କି।